କ୍ରିସ୍ ବାବାର ଆଜି ଜନ୍ମଦିନ। ଆଜି ଜନ୍ମଦିନ ପାଳନ କରାଯିବନି, ସେଥିପାଇଁ ତା ମନ ଭାରି ଦୁଃଖ। ବହୁତ ଦିନ ଆଗରୁ ସେ କହୁଛି ମାମା କେକ୍ ଆଣିବା କାଟିବା, କିନ୍ତୁ ଆଜି ତାର ଜନ୍ମଦିନ ହେଇପାରିଲାନି। ବାବା ରେ ଅନୁ ମତେ ଅନୁ, ଆଜି ତ ଜନ୍ମଦିନ ନା, ହଁ ପିନ୍ଧି ଦଉନୁ। ବାବା ତୁ କଣ ଝିଅ କିଲୋ, ତୁ କଣ ପୁଅଟେ? ଭାଇ ଆଜି ତ ଜନ୍ମ, ଅଜା ମରିଗଲେ ସେଇଥିପାଇଁ କଲୁନି ଜନ୍ମଦିନ। ତ ମନ ଦୁଃଖ ହଉଛି, ମନ ଦୁଃଖ ହଉଛି। ଆଜି କେକ୍ କାଟିଥାନ୍ତୁ। ନହେଲେ ମୋ ଧନର ଜନ୍ମଦିନ ଆଜି ହେଲାନି। ନ ହଉ ଜନ୍ମଦିନ, ଜନ୍ମଦିନ ନ ହଉ। ଭଗବାନଙ୍କୁ ଡାକ, ଭଗବାନ ସମସ୍ତଙ୍କୁ ଭଲରେ ରଖ। ଗଣପତି ବାବାଙ୍କୁ ଡାକ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖ। ତୋ ଦେହ ବାଦନ ଭଲ ନାହିଁ, ତୁ ମେଡ଼ିକାଲ ଯାଉଛୁ, ଦେହ ଭଲ ନାହିଁ। ଜନ୍ମଦିନ ଥାଉ, ଆରଥରକୁ କରିବା। ତୁ କେକ୍ କାଟିଥାନ୍ତୁ କିଲୋ, ସେଇଥିପାଇଁ ତ ମନ ଦୁଃଖ ହଉଛି ନା। ସେ କ୍ଲିପ୍ଟା ପିନ୍ଧୁଛୁ, ତୁ କ'ଣ ଝିଅ କି? ତୁ ବୋଲ ବାୟା ପୁଅଟେ, ତୁ ବା ମୋର କ୍ରିସ୍ ବେଟା। ନା ବେ ବଢ଼ିଆ ଦେଖାଯାଉଛି, ତୁ ବଢ଼ିଆ ଦେଖାଯାଉଛି ନାଇଁ। ଆମେ ଆଜି ସକାଳୁ ଉଠିକି ସ୍କୁଲ ଟିକେ ଯାଇଥିଲୁ। ସ୍କୁଲରେ ବି ପୂଜା ହେଇପାରିଲାନି, କାରଣ